ମୁଁ ଦିବ୍ୟ ଆମେ 3 ଜଣ ବାହାରିଥିଲୁ ହଳଦିଆ ବନ୍ଧ ଫଟୋ ସୁଟ୍ କରିବା ପାଇଁ। ଆମେ ଜଲ୍ଦି ଜଲ୍ଦି ଯାଇକି ଆମେ ହଳଦିଆ ବନ୍ଧରେ ପହଞ୍ଚିଗଲୁ। ଫାଇନାଲି ଦେଖିପାରୁଥିବେ ଭିଉଟା ପୁରା ଖତରନାକ ଲାଗୁଛି। ଇଆଡ଼େ ବନ୍ଧର ସୁଲସୁଲିଆ ପବନ ପୁରା ଏଇଠି ଫଟୋ ଆଣିକି ପକାଇଥିଲେ ପୁରା ନିଦ ଚାଲି ଆସିବ। ଇଆଡ଼େ ଦେଖିପାରୁଥିବେ ପୁରା ଭିଉଟା ପୁରା ଖତରନାକ। ପାଗଟା ପୁରା ମେଘୁଆ କରିଛି। ସିଆଡ଼େ ଗଛର ଲୋକେସନଟା ଦେଖିଥିବେ ଏଇଟା ଫଟୋ ସୁଟ୍ ପାଇଁ 1 ନମ୍ବର ଅଛି। ଇଆଡ଼େ ରାଜା ଗୋଡ଼ ଧୋଇତେ ପଳେଇଲା, ଇଆଡ଼େ ଭିଡ଼ିଓ କରି କରି ଆସୁଛି ଆଉ। ମୁଁ ଭିଉ ଦେଖିକିରି ପୁରା ଯାଇକି ଆଗେ ଟିକେ ପଜ୍ ନେଇଯାଉଛି। ଇଆଡ଼େ ଟିକେ ସେଲ୍ଫି ନେଇଯାଉଥିଲା। ତାପରେ ଇଆଡ଼େ ରାଜା କହିଲା ମେଘ ପୁରା ଅନ୍ଧାର କରିକିରି ଆସି ଫଟୋ ସୁଟ୍ ବି ଆମର ହେଇପାରିଲାନି। ଯାହା ହେଉଛି ମୋବାଇଲରୁ ଗୋଟେ ଦୁଇଟା ଉଠେଇ ଦିଆହେଉଛି ଆଉ। ଭିଡ଼ିଓ ବି କିଛି କରିହେଲାନି। କିଏ ଟାଇପ୍ର ଆସିଛି ଦେଖିଦେବ, ପୁରା ଅନ୍ଧାର କରିଦେଲାଣି। ପାଣି ଠୋପେ ଠୋପେ ପଡ଼ିଲାଣି। ଆଉ ରହିବନି, ଚାଲ ପଳେଇବା, ଚାଲ ପଳା ଆମେ ଦୌଡ଼ି ଆସିକିରି ପୁରା ବନ୍ଧ ଉପରେ ଉଠିଗଲେ। ପୁରା ଇଆଡ଼େ ଦେଖିପାରୁଥିବେ ପୁରା ବର୍ଷାଟା ପୁରା ବହୁତ ଜୋର ଆସୁଛି। ପବନ ପୁରା ଲାଇଟିଂ ବି ବହୁତ ଜୋର ହେଉଛି। ଇଆଡ଼େ ଜଣକାର ବାଇକ୍ ପୁରା ପବନ ଦେଇକିରି ପୁରା ପାଲଟେଇ ଦେଇଛି। ଆଉ ଏଇଟା ରହିବା ସମ୍ଭବ ନାହିଁ। ଆମେ ସଜା ବାହାରିଲୁ। ଆମେ ଗୋଟେ ଘରେ ଆସିକି ରହିଗଲୁ। ଆଉ ଥରେ ଦେଖିପାରୁଥିବ ବର୍ଷା ଛାଡ଼ିଲା। ଦେଖିପାରୁଥିବ ବର୍ଷା ଛାଡ଼ିଛି। ପାଗଟା ପାଣି ମାରିଛି। ଏ ଦେଖ ପ୍ଲେୟର ପୁରା ଫଟୋ ସେଲ୍ଫି ନେଇଯାଉଛି ଆଉ। ଏଠି ଲୋକେସନଟା ଭଲ ଦେଖାଯାଉଥିବାରୁ କହିଲି ଏଠି କିଛି ଭିଡ଼ିଓ କରିଦେବା। ଏଠି ତାର କିଛି ଭିଡ଼ିଓ ସୁଟ୍ କରାହେଉଛି। ତାପରେ ସେକେଣ୍ଡ ପାର୍ଟ ପାଇଁ ଆଉ ଗୋଟେ ଲୋକେସନ ଦେଖାହେଲା। ଏଠି ଗୋଟେ ସେକେଣ୍ଡ ପାର୍ଟ ପାଇଁ ଏଠି ଭିଡ଼ିଓ କରାହେଲା। ତାପରେ ଏଠି ଥାର୍ଡ଼ ପାର୍ଟ ଏଠି କରାହେଲା। ତାପରେ ଉପରକୁ ଯାଇକି କିଛି ଫଟୋ ସୁଟ୍ କରାହେଲା। ରାଜାକୁ ଦେଖିପାରୁଥିବ ସେ କି ଟାଇପ୍ର ପୋଜ୍ କରୁଛି। ଖତରନାକ। ଏଇଟା ସନ୍ଧ୍ୟା ହେଇଗଲା। ଆମେ ତାପରେ ଘରକୁ ପଳେଇ ଆସିଲେ।